ସାଙ୍ଗମାନେ ଆଜି ତରକାରୀ ହେବ ଭେଣ୍ଡି ଆଳୁ ଝୋଳ। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବାହାରେ ଯେଉଁ ପୁଅମାନେ ଅଛନ୍ତି ସେମାନେ ଜାଣିଛନ୍ତି ଭେଣ୍ଡି ଆଳୁ ଝୋଳଟା କେମିତି ହୁଏ ଆଉ କେତେ ଭଲ ଲାଗେ। ତ ଆସନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଛି 2ଟା ଟମାଟୋ, 2ଟା ପିଆଜ, ଅଳ୍ପ କିଛି ଅଦା ଆଉ ଏତିକି ରସୁଣ। ତ ପ୍ରୋସେସ୍ ଆରମ୍ଭ କରିବା। ଏବେ ଆଗେ ଆମେ ଟିକେ ଆଳୁକୁ ଭାଜିଦେବା, କାହିଁକିନା ପଛରେ ଆଳୁ ଭାଜିଲେ ଆଗେ ଭେଣ୍ଡି ଭାଜିଦେଲେ ଭେଣ୍ଡିଟା ସବୁ ତେଲ ଟାଣି ନେବ। ସେଥିପାଇଁ ଆଳୁଟା ଟିକେ ଭାଜିଦେବା ଆଗେ। ଆଳୁ ଏବେ ରେଡ଼ି ହେଇଗଲାଣି। ତ ଆଳୁକୁ ଏବେ କାଢ଼ିଦେବା। ଏବେ ଭେଣ୍ଡି ଆମେ ଭାଜିବା। ଭେଣ୍ଡି ବି ପକାଇ ଦେଇଛି, ଆଉ ସେଇ ସମୟ ଭିତରେ ମସଲାଟା ରେଡ଼ି କରିଦେବା। ତ ମସଲା ମୁଁ ଯାହା ଯାହା ପକାଇବି ସବୁ ରେଡ଼ି ହେଇଯାଇଛି। ତ ଆମର ତ ଗ୍ରାଇଣ୍ଡର ନାହିଁ, ଅଦା ରସୁଣ ଟିକେ ଗ୍ଲାସ୍ରେ କୁଟିଦେବା। ଫାଇନାଲି ଭେଣ୍ଡି ବି ହେଇଯାଇଛି। ମୋତେ ତ ଲାଗୁଛି ଭେଣ୍ଡି ହେଇଗଲା ଭଳିଆ। ଯଦି ଆପଣମାନେ ଅଧିକା ଭାଜିବା ପାଇଁ ଚାହିଁବେ ଆଉ ଟିକେ ଭାଜି ଦେବେ। ତ ତେଲ ଦେଇଦେବା। ମୁଁ ଅଳ୍ପ କିଛି ଜିରା ଦେବି ଏଥିରେ। ତ ଆମେ ପିଆଜ ପକାଇଦେବା। ପିଆଜ ଟିକେ ହେଇ ଆସିଲେ ମସଲା ପକାଇବେ, ଅଦା ରସୁଣ ମସଲା। ତେବେ ଆମର ପିଆଜ ମୋ ହିସାବରେ ଯେତିକି ମଉଳି ଆସିବା କଥା ମଉଳି ଆସିଲା। ତ ମୁଁ ଏବେ ମସଲା ପକାଇ ଦେଇଛି, ତାକୁ ଟିକେ ଡାଙ୍ଗେଇ ଦେବା। ତ ମୁଁ ଏଥିରେ ପକାଇଦେଲି ହଳଦୀ, ଲଙ୍କା। ଏବେ ଟମାଟୋ ଟିକେ ଦେଇଦେବା। ତାପରେ ମୁଁ ଏବେ ଟମାଟୋ ଦେଇଦେବି। ଆକ୍ଚୁଆଲି ଟମାଟୋଟା ଆଗରୁ ପକାଇ ତାପରେ ମସଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ପକାଇବା କଥା। ମସଲା ପକାଇଦେଇ ଆମର ଏଇଠି ଏଭରେଷ୍ଟ ଅଛି, ଏଭରେଷ୍ଟ ମସଲାଟା ପଡ଼ିବ। ହେଇସାରିଲା ପରେ ଏଭରେଷ୍ଟ ଗରମ ମସଲା। ମସଲା ତ ଏବେ ରେଡ଼ି। ଆଉ କିଛି ସମୟ ପରେ ଡାଙ୍ଗି ସାରିଲା ପରେ ଆମେ ପକାଇବା ଆମର ପରିବା। ଆଳୁ ଭେଣ୍ଡି ପକାଇବା। କଡ଼କା ଖାଲି ନଉଟି ପଡ଼ିଛି, କେତେବେଳେ ନଉଟି ପଡ଼େ ଠିକ୍ ନାହିଁ। ଭିଡ଼ିଓ କରୁଛି ତ ଧରି ହେଉନି। ଆପଣମାନେ ଯଦି ଭିଡ଼ିଓଟା ୱାଚ୍ ନ କରିବେ, ଲାଇକ୍ କମେଣ୍ଟ ନଦେବେ, ମୋତେ ଭାରି କଷ୍ଟ ହେବ। ତ ମୁଁ ପକାଇ ଦେଇଛି ଭେଣ୍ଡି ଆଳୁକୁ ଟିକେ ଗୋଳେଇ ଦେବା। ଗୋଳେଇ ହେଉନି, କଷି ହେଲାଣି। ଆମେ ଏବେ କିଛି ପାଣି ଦେଇଦେବା। ତ ଆପଣମାନେ ଦେଖୁଥିବେ ପାଣି ଦେଇଦେଲେ କେମିତି କ'ଣ ହେବ। ଫାଇନାଲ୍ ଯାଏଁ ରୁହନ୍ତୁ, ଦେଖିବେ କେତେ ସୁନ୍ଦର ତରକାରୀଟି ହେବ। ଏବେ ତରକାରୀ ଆମର ଫୁଟି ଆସିଲା। ଆଉ କିଛି ସମୟ ଫୁଟି ସାରିଲା ପରେ ତରକାରୀଟାକୁ ବନ୍ଦ କରିଦେବା। ଫାଇନାଲି ଭେଣ୍ଡି ଆଳୁ ଝୋଳ ଆମର ହେଇଗଲା ରେଡ଼ି। ଏବେ ଆମେ ଖାଇବା। ବଢ଼ିଆ ହେଇଛି। ଧନ୍ୟବାଦ।